ଲିଟେରେସି ଆଣ୍ଡ ନ୍ୟୁମେରେସି ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ପରିଚୟ ଯେଉଁଟାକ ଆମ ସ୍କୁଲ ଖୋଲିବାକୁ ଯାଉଛି 3 ତାରିଖରେ, ତ 3 ତାରିଖରୁ ଆରମ୍ଭ କରି ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ 3 ମାସ ରହିଲା, ଏଇ ଜାନୁଆରୀରୁ ମାର୍ଚ୍ଚ, ତ ଏଇ ଯେଉଁ 3 ମାସ ଭିତରେ ଆମକୁ କ୍ୟାଲେଣ୍ଡର ଆକ୍ଟିଭିଟି କରିବା ପାଇଁ ପଡ଼ିବ। ଏଇ କ୍ୟାଲେଣ୍ଡର ଆକ୍ଟିଭିଟି କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଦେଖିବା ଯେ ଆମକୁ ଇମ୍ପ୍ଲିମେଣ୍ଟେସନ କରିବାର ଅଛି। କ'ଣ ଇମ୍ପ୍ଲିମେଣ୍ଟେସନ କରିବାର? ତାଙ୍କର ଯେଉଁ ଲିଟେରେସି ଆଉ ନ୍ୟୁମେରେସିର ପ୍ରୋବ୍ଲେମ ଆସିଲା ବା ତାଙ୍କର ଲର୍ଣ୍ଣିଂ ଲସ୍ ହେଲା, ଗ୍ୟାପ୍ ହେଇଗଲା ପିଲାମାନଙ୍କର ସ୍କୁଲ ନ ଆସିବା ଦ୍ୱାରା, ତାକୁ ବେଲେନ୍ସ କରିବା ପାଇଁ ଏଫଲେନ୍ ପ୍ରୋଗ୍ରାମ ସାରା ଭାରତରେ କାର୍ଯ୍ୟ କରୁଛି। ସେ ଏଫଲେନ୍ ପ୍ରୋଗ୍ରାମଟା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଯେ କୌଣସି ପିଲା ଯେମିତି ତାର ମୌଳିକ ସଂଖ୍ୟା ଏବଂ ଭାଷା ଜ୍ଞାନ ପରିଚୟରୁ ସେ ଯେମିତି ଉତ୍ତୀର୍ଣ୍ଣ ଯାଏ, ସମସ୍ତଙ୍କୁ ଏମିତି ଟାର୍ଗେଟ ରହିଛି, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବା ପାଇଁ ଇଏ ହେଉଛି ଆମର ପ୍ରଥମ, ଆମମାନଙ୍କ ମାନେ ଯେ ମାନେ ଟିଚର ଥିବେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ ତାଙ୍କୁ ଦେଖିବାକୁ ପଡ଼ିବ, ଏଇ 3 ମାସରେ ଆମକୁ କରିବାକୁ ପଡ଼ିବ। ତାର ଉପରେ ଚିଠିଟି ହେଇଛି, ଦ ଫଲୋଇଂ ପଏଣ୍ଟ ଶାଲ୍ ବି ଟେକନ୍ ଇନ୍ଟୁ କନ୍ସିଡରେସନ୍ ଫର୍ ଦ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଦ ଏକାଡେମିକ୍ କ୍ୟାଲେଣ୍ଡର ଆଟ୍ ସ୍କୁଲ ଲେବୁଲ। ସ୍କୁଲ ଲେବୁଲରେ କେମିତି କ'ଣ କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି। ୱିକ୍ଲି ୱାଇଜ୍ ଟାସ୍କ ଆସାଇଣ୍ଡ ଆର୍ ସଜେଷ୍ଟେଡ୍ ଇନ୍ ଲିଟେରେସି ଆଣ୍ଡ ନ୍ୟୁମେରେସି ଫ୍ରମ୍ ଆଲୋଚନା କରିଛି ସାର। ତ ୱାର୍କବୁକ୍, ମ୍ୟାଥମେଟିକ୍ସ ଆଣ୍ଡ ଲାଙ୍ଗୁଏଜ୍, ରିଡିଂ ବୁକ୍ସ ରହିବ, ଏବଂ ତା ସହିତ ପିଲା ଟିଚର ମାନେ ଟେକ୍ସଟ ବୁକ୍ ସହିତ ଅନ୍ୟାନ୍ୟ କରିକୁଲମ ଗାଇଡ଼ଲାଇନ୍ସ ଅନୁସାରେ ଯାହା ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେ। ଟିଚର ୱିଲ୍ ଇନ୍ସ୍ୟୋର୍ କମ୍ପ୍ଲିସନ୍ ଅଫ୍ ୱିକ୍ ୱାଇଜ୍ ଟାସ୍କ ଇଭିନ୍ ଇନ୍ ଦ ଏକାଡେମିକ୍ କ୍ୟାଲେଣ୍ଡର, ହୁଇଚ୍ ୱିଲ୍ ବି ମନିଟର୍ଡ ବାଇ ଦ ମନିଟରିଂ ଆଣ୍ଡ ସୁପରଭାଇଜିଂ ମେଥଡ୍, ଯେଉଁମାନେ ଆମର ସବୁ ସୁପରଭାଇଜିଂ କରୁଛନ୍ତି। ତାପରେ ଟିଚର୍ସ ୱିଲ୍ ଗିଭ୍ ଫିଡ଼ବ୍ୟାକ୍ ଅନ୍ ଇଚ୍ ୱାର୍କସିଟ୍ ଆଣ୍ଡ ଆସିଷ୍ଟ ଦ ଚିଲଡ୍ରେନ୍ ଟୁ କମ୍ପ୍ଲିଟ୍, ପିଲାମାନଙ୍କୁ ସହଜ ସରଳ ସହିତ ବୁଝେଇ ସୁଝେଇ ତାକୁ ସବୁଯାକ କମ୍ପ୍ଲିଟ୍ କରିବା ଚେଷ୍ଟା। ତ ପ୍ରୋଗ୍ରେସ୍ ଶାଲ୍ ବି ସେୟାର୍ଡ ଇନ୍ ପିଟିଏ ମିଟିଂ। ଆପଣମାନେ ଜାଣନ୍ତି ପିଟିଏ ମିଟିଂ ଆମର ପ୍ରତ୍ୟେକ ମାସରେ, ତ ପ୍ରତ୍ୟେକ ମାସରେ ଆମକୁ ନିହାତି ଏସବୁ ଜିନିଷ ସେୟାର କରିବାକୁ ପଡ଼ିବ ଗାର୍ଡିଆନ ମାନଙ୍କ ସହିତ। ଏବଂ ଲର୍ଣ୍ଣିଂଟା ଆମର ପିଅର୍ ଲର୍ଣ୍ଣିଂ ନିହାତି ହେବା ଦରକାର, ଏବଂ ଗ୍ରୁପ୍ ଡିସ୍କସନ୍ ଟିଚର ମାନେ ସେସବୁ ଜିନିଷ ନିହାତି ଭାବରେ ଗୁରୁତ୍ୱ, ଇଏ ହେଉଛି ମେନ୍। ତା ସହିତ ଆମର ଯେଉଁମାନେ ଆମର ଅଛନ୍ତି ଇମ୍ପ୍ଲିମେଣ୍ଟେସନ, ସ୍ମୁଥ୍ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ଯେମିତିକି ମନିଟରିଂ ଅଫିସର୍ସ, ଡିଓ ଏଡିଓ, ବିଓ ଏବିଓ, ସେମାନେ ଡ୍ୟୁରିଂ ଦେୟାର ଭିଜିଟ୍ ଟୁ ସ୍କୁଲ ଶାଲ୍ ଏନ୍ସ୍ୟୋର୍ ଦ ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ, ଯେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ ହେଉଥିବ ତଦାରଖ କରିବା ପାଇଁ ସେମାନେ ମଧ୍ୟ ଖୋଲିବେ। ସେଥିପାଇଁ ଗୋଟିଏ ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ କରାଯାଇଛି। ଶୈକ୍ଷିକ କ୍ୟାଲେଣ୍ଡର କ'ଣ?